सुरेश तमे तुम भूल बुझी पारिছো सेटा तुम पे बड़ क्षमा सତରେ शिवा I love you शिवा I love you शिवा କଥା କହି ଲଗିयो सुरेश आज तो तुम मते जा कहिছো मु तुम को कथा रखिनी कहिना कोन कहबार अछि को मु संका सिंदूर आनिछि चालन पाई पड़िबा सुरेश एते जल्दी कहि बाबा तम बाहागर करबा पे राजी अछंती पेली भाई भी से सब कथा जानि सला परे बाबा मम्मी बिल्कुल भाई पड़छंती ସେମାନେ ରଜରେ ଆମେ ଯଦି ବାହାରି ପଡ଼ିବା ତାହେଲେ ସେମାନଙ୍କ ମାନସିକ ଅବସ୍ଥା କ'ଣ ହବ ତମେ ଚିନ୍ତା କରିପାରୁଛ ତ ତମେ ଭାରି ମାନେ ତମ ବାପା ମାଙ୍କ ମାନସିକ ଅବସ୍ଥା କଥା ଚିନ୍ତା କରୁଛ ମାନସିକ ଅବସ୍ଥା ଟିକେ ଟିକେ ଚିନ୍ତା କରୁନା ଏଇ ଦେଖ ଆମର ଗୋଟେ ସମ୍ପର୍କ ହେଇଯାଇଛି ରହିଯାଇଛି ପିଲା ଆମର ତମେ ଚିନ୍ତା କର ଯଦି ବାହାଘର ପୂର୍ବରୁ ମୋର ଗୋଟେ ପୁଅଟେ ହେଲା ମୁଁ ଜାଣିଛି ମୁଁ ପୁଅ ବାଟି ମୋର ପୁଅ ହବ ଯଦି ପୁଅ ହେଲା ସେ ସବୁ ଲୋକଙ୍କ ଆଗରେ ମୋତେ କହିବ ବାପା ବାଲୋ କେନ୍ଦୁପାଟଣା ନାଟ ହଉଛି କରିପାରନ୍ତିନି ମଟର ଖାଇବି এই ଯୋଉ ଲୋକ ସବୁ ହସୁଛନ୍ତି ଏଇ ମତେ ଆଙ୍ଗୁଠି ଦେଖିକି କହିବେ ଏଡେ ଭାଡୁଆ ଏଇଟା ବାହା ହେଇନି ଆଉ ଛୁଆ ତାକୁ ବାପା ବୋଲି ଡାକିଲାଣି ଚିନ୍ତା କର ସେତେବେଳେ ମୋ ମାନସିକ ଅବସ୍ଥା ସେତେ କ'ଣ ହବ ଏଇ ବାବା ମାମା ତ ରାଜି ଅଛନ୍ତି ଦେଖ ମୁଁ କେତେ ମନ କରି ଆଣିଛି ସୁଖା ସିନ୍ଦୁର ଆମେ ତ ପରେ ବୁଝେଇଦେବାନି ତମେ ରାଜି ହେଇଯାଅ ନା ହେଲା ବାବା ହେଲା ତମକୁ ପାରି ହବନି ତମ ଇଚ୍ଛା ଶିରରାଜ୍ୟ ଏ ସୀମା ତମେ ନା ଏ ଶଙ୍ଖା ଏ ସିନ୍ଦୁର ପିନ୍ଧିଲେ ବହୁତ ସୁନ୍ଦର ଦେଖାଯିବ ବହୁତ ସୁନ୍ଦର ମୋ ପ୍ରିୟା ଠାରୁ କି ଅଧିକ ସୁନ୍ଦର ମୋ ପ୍ରିୟା ଠାରୁ କି ଅଧିକ ଗୁଣର ଏଇ ମନଇ ଝିଅ ମନ ମାନି ପିଲେ କରେ ମୁଇକା